Hello everyone, welcome to my another mini vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଦେହ ଟିକେ ଭଲ ନାହିଁ ତ ଲେଟ୍ରେ ଟିକେ ପୋଷ୍ଟ କରୁଛି। ତ ସକାଳୁ ସକାଳୁ ଉଠିକି ଆମେ ପଳେଇ ଆସିଥିଲୁ ଫିଲ୍ଡକୁ ବହୁତ ସକାଳୁ ସକାଳୁ। ଆସିଲା ବେଳକୁ ଥଣ୍ଡା ପବନ ବାଜିକି ମୋ କାନ ପୁରା ନାଲି ପଡ଼ିଯାଇଥିଲା। ଫିଲ୍ଡରୁ ଡ୍ୟୁଟି ସାରି ଆସିଲା ବେଳକୁ 3ଟା ବାଜିଯାଇଥିଲା। ତ ସ୍ୱାମୀଙ୍କର ଟିକେ ଇଚ୍ଛା ହେଲା ମାଛ ଖାଇବା ପାଇଁ। ଟିକେ ଆଇଁଷିଆ ବାରଟା ଥିଲା ତ ମୋତେ ତ ମାଛ ବାଛିବାର ଜଣା ନାହିଁ, ସ୍ୱାମୀ ମାଛ ବାଛିକି ଆଣିଲେ। ପରେ ମାଛ ଗୁଡ଼ାକୁ ପୁରା ହଳଦୀ, ଲୁଣ, ସବୁ ମସଲା ଗୁଣ୍ଡ ଦେଇ ଗୋଳେଇକି ସ୍ୱାମୀ ବସି ପଡ଼ିଲେ ମାଛ ଭାଜିବା ପାଇଁ। ସିଏ ସେପଟେ ମାଛ ଭଜା କରୁ କରୁ ମୁଁ ଏପଟେ ଆସିକି ଭାତ ବନେଇଦେଲି। ଦୁଇ ଜଣ ଟିକେ ମିଶିକି ରାନ୍ଧିଦେଲେ ଟିକେ ଜଲ୍ଦି ହେଇଯିବ ଆଉ ଜଲ୍ଦି ଖାଇଦେବୁ। ଆଉ ଗୋଟେ ସ୍ତ୍ରୀ ପାଇଁ ୟାଠୁ ଆଉ ବଡ଼ କଥା କ'ଣ ଆଜ୍ଞା, ଯେତେବେଳେ ତା ସ୍ୱାମୀ ଆସି ରୋଷେଇ ଘରେ ଟିକେ ମିଶିକି ସାହାଯ୍ୟ କରିଦିଏ। ଟିକେ ଭଲ ଖାଇବାକୁ ହେଲେ ପରିଶ୍ରମ ତ କରିବାକୁ ପଡ଼ିବ ଆଉ ଅପେକ୍ଷା ବି କରିବାକୁ ପଡ଼ିବ। ୟା ଭିତରେ ସ୍ୱାମୀ ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ ଫ୍ରାଏ କରିକି ମାଛ ଗୁଡ଼ାକୁ ଭାଜି ଦେଇଥିଲେ ଆଉ ମୋତେ କହିଲେ, "ଆଜି ଭାତକୁ ଟିକେ ପଖାଳି ଦିଅ, ଲେମ୍ବୁ ଦେଇକି ପଖାଳ ଖାଇବା ଆଉ ଟିକେ ବାଇଗଣ ଆଉ ଟମାଟୋ ଟିକେ ପୋଡ଼ିଲେ ହୁଅନ୍ତାନି?" ତାକୁ ଟିକେ ଚକଟି ଦେଇକି ଟମାଟୋ ଦଳା ବା ଚଟଣି, ଆପଣ ଯାହା ବି କହିପାରନ୍ତି। ତ ଏଇଠି ମୁଁ ବାଇଗଣ ଟମାଟୋକୁ ସୁନ୍ଦର ଭାବରେ ପୋଡ଼ି ଦେଇଥିଲି ଆଉ ତା ଭିତରେ ସେ ମାଛକୁ ଭାଜିକି ପୁଣି ଆଉ ଗୋଟେ ଆଇଟମ୍ ବନେଇଲେ। ସେଥିରେ ସବୁ ପିଆଜ, କଞ୍ଚା ଲଙ୍କା ଦେଇ ମାଛ ଦଳା ବା ମାଛ ଛେଚେଡ଼ା, ଯାହା ବି କହିପାରନ୍ତି ଆପଣ। ଆଉ ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ବିଶ୍ୱାସ କରନ୍ତୁ, ଏ ଖାଇବା ସବୁ ଦେଖିଲା ପରେ ନା ପେଟରେ ଯେଉଁ ଭୋକ ଥିଲା, ତା'ର ସ୍ପିଡ଼ଟା ଆଉ ଟିକେ ଦୁଇ ଗୁଣ ହେଇଯାଇଥିଲା। ଏତେ ଜୋରରେ ଭୋକ ଆହୁରି ବଢ଼ିଯାଇଥିଲା। ଓଃ, ସେ ଯେଉଁ ଲେମ୍ବୁ ପଖାଳରେ, ସେ ଯେଉଁ ଲେମ୍ବୁ ଚିପୁଡ଼ିଲା ବେଳକୁ ମାନେ ପାଟିରୁ ପୁରା ଲାଳ ବାହାରୁଥିଲା କି ଆଚ୍ଛା, ଲେମ୍ବୁ ପଖାଳ ଖାଇବି। ଆଉ ତା ସହିତ ଟମାଟୋ ବାଇଗଣ ପୋଡ଼ିକି ସେଥିରେ ମିକ୍ସଚର୍, ପିଆଜ ସବୁ ଦେଇ ପୁରା ଦଳି ତାକୁ ଗୋଟେ ବଢ଼ିଆ ପାଗ ବନେଇଥିଲୁ। ଆଉ ମାଛ ଭଜା ବି ଏତେ ବଢ଼ିଆ ରୋଷ୍ଟେଡ଼ ହେଇଥିଲା, ଓହୋ, ଆଉ କୁହନ୍ତୁନି। ଆପଣ ତ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଜାଣିଛି, ଏସବୁ ଖାଇବା ଦେଖିଲା ପରେ ଆପଣଙ୍କ ପାଟିରୁ ବି ଲାଳ ବୋହିଥିବ। ଖାଇ ତ ଦେଲୁ। ଖାଇସାରିଲା ପରେ ଏ ଯେଉଁ ସଫାସୁତୁରା କାମ ଯେତେବେଳେ ଆସିଲା, ସେତେବେଳେ ଆଜ୍ଞା ସ୍ୱାମୀ ଛଅରେ ହର୍ଷଉ ଛୁ। କ'ଣ କରିବେ, କାନ ମୁଣ୍ଡା ଆଉଁସି ସବୁ ସଫାସୁତୁରା କଲି, କିଚେନ୍ ସଫା କଲି, ବାସନ ମାଜିଲି, ସବୁ କାମ ସାରିକି ପୁଣି ନେକ୍ସଟ କାମକୁ ଯିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିକି ଖାଲି ଛାଡ଼ିଦେବେନି। ଭିଡ଼ିଓଟି ଦେଖିଲା ପରେ ଲାଇକ୍ ବି କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।